ହେଉଛନ୍ତି ଶିକ୍ଷିତ ଦିବ୍ୟାଙ୍ଗ ଦୃଷ୍ଟିହୀନ ଶାନ୍ତିଲାଲ ଶବର। ଇଚ୍ଛା ଥିଲା ନିଜ ମାଟି ପାଇଁ ସମୟ ଦେଇ ବିକାଶଧାରାକୁ ଆଗକୁ ନେବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ, ଆଉ ଜଣେ ଲୋକ ପ୍ରତିନିଧି ହେବା ପାଇଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ନାମାଙ୍କନ ଦାଖଲ କରିଥିଲେ, ଆଉ ତାହା ନାକଚ ହୋଇଥିବାରୁ ସରପଞ୍ଚରୁ ବଞ୍ଚିତ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚଶିକ୍ଷିତ ଶାନ୍ତିଲାଲ ନିଜ ଅଞ୍ଚଳର ବିକାଶ ପାଇଁ ଆଗକୁ ଆସିଥିବା ବେଳେ ପଞ୍ଚାୟତ ନିର୍ବାଚନ ମାନୁଆଲ ଅନୁସାରେ ଓଡ଼ିଆ ଲେଖି ନପାରିବାରୁ ତାଙ୍କୁ ନାକଚ କରିଥିଲେ ନିର୍ବାଚନ ଅଧିକାରୀ। ବ୍ରେଲି ଲିପିରେ ପାଠ ପଢ଼ିଥିବା ଶାନ୍ତିଲାଲ ପଞ୍ଚାୟତ ନିର୍ବାଚନରୁ ବଞ୍ଚିତ ହେବା ପରେ କୋର୍ଟର ଦ୍ୱାରସ୍ଥ ହୋଇ ଆଜି ବିଜୟ ହୋଇଛନ୍ତି। ଏଣିକି ରାଜ୍ୟର ସମସ୍ତ ଦୃଷ୍ଟିବାଧିତ ଲୋକେ ପଞ୍ଚାୟତ ନିର୍ବାଚନରେ ଭାଗ ନେଇ ନିର୍ବାଚନ ଲଢ଼ିପାରିବେ। ଯାହା ବି ହେଉ, ଆଜି ମୋତେ ନ୍ୟାୟ ମିଳିଛେ। ମାନ୍ୟବର ଅଦାଲତ ହୃଦବୋଧ କରିଛନ୍ ଯେ ସେମାନେ ବି ସମାନ, ଆଉ ସେମାନେ ବି ଇଲେକ୍ସନ୍ ଲଢ଼ି ପାରବାର ତାଙ୍କର ଅଛେ। 2016 ଅଧିକାର ଆଇନ ବଳରେ ଆମକୁ ବହୁତ କିଛି କରବାର ସୁଯୋଗ ମିଳିଛେ, ସେଟାକେ ସେ ନିଜେ ଅନୁଭବ କରିଛନ୍। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବିଶେଷ କରି ମୁଇଁ ଯେନ୍ ସକାଳୁ ଆସିଲା ପରେ ଏଇ ଆଇନଜୀବୀ ମହଲରେ ଯେନ୍ ଗୋଟେ ଖୁସି, ସମସ୍ତେ ମୋତେ ଉତ୍ସାହ କରୁଛନ୍, ଆଉ ଆଶୀର୍ବାଦ କରୁଛନ୍, ସେଇଟା ମୋର ଲାଗି ନିହାତି ଆଗାମୀ ଦିନରେ ଗୋଟେ ବହୁତ ବଡ଼ କାମରେ ଆସବା। ନୋମିନେସନଟାକୁ ଇଲେକ୍ସନ୍ ଅଫିସର ରିଜେକ୍ଟ କରିଦେଇଥିଲେ, ଯେନ୍ଟାକୁ କି କୋର୍ଟ ଇମ୍ପ୍ରପର ଆଉ ଇନଭାଲିଡ୍ ବୋଲି ଡିକ୍ଲେୟାର କଲେ। ଯେନ୍ ଡିସିଜନଟା ଇଲେକ୍ସନ୍ ଅଫିସର ନେଇଥିଲେ ଶାନ୍ତିଲାଲ ଶବରର ନୋମିନେସନଟା ରିଜେକ୍ଟ କରିବାର, ସେଟାକୁ କୋର୍ଟ ଇଲିଗାଲ ବୋଲି ଡିକ୍ଲେୟାର କଲେ। ବର୍ତ୍ତମାନ କୋର୍ଟ ଡିକ୍ଲେୟାର କଲେ ଯେ ସେ ଯେନ୍ ଇଲେକ୍ସନଟା ହେଇଥିଲା ସେଇଟା ଭଏଡ଼। ଯିଏ ସରପଞ୍ଚ ପ୍ରାର୍ଥୀ ଜିତିଥିଲେ ତାଙ୍କୁ ବି ଅନ୍ସିଟେଡ଼୍ କରିଦିଆଗଲା, ଆଉ ବର୍ତ୍ତମାନ ଗୋଟେ ନୂଆ ଭ୍ୟାକେନ୍ସି ସେଇ ପୋଷ୍ଟ ପାଇଁ କ୍ରିଏଟ୍ କରାଇବା ପାଇଁ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦେଇଦିଆହେଇଛି। ନୂଆପଡ଼ା ଜିଲ୍ଲାର ଜଣେ ମାତ୍ର ଦୃଷ୍ଟିହୀନ ସରପଞ୍ଚ ପ୍ରାର୍ଥୀ ଶାନ୍ତିଲାଲ ଶବର ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ଓଡ଼ିଆ ଲେଖି ପଢ଼ି ଜାଣିନଥିବା କହି ପ୍ରାର୍ଥୀତ୍ୱ ନାକଚ କରିଥିଲେ ନିର୍ବାଚନ ଅଧିକାରୀ। କିନ୍ତୁ ସେ ନିଜେ ମ୍ୟାଟ୍ରିକ୍ ପଢ଼ିଥିବା ସତ୍ୟପାଠ କରିଥିଲେ। ନିଜେ ସରପଞ୍ଚ ହୋଇ ନିଜ ଅଞ୍ଚଳରେ ବିକାଶର ପରିବର୍ତ୍ତନ ପାଇଁ ସଂକଳ୍ପ ନେଇଥିବା ଶାନ୍ତିଲାଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ବର୍ତ୍ତମାନ ରାୟ ପରେ ଖୁସି ବ୍ୟକ୍ତ କରିବା ସହ ମାନ୍ୟବର କୋର୍ଟକୁ ଧନ୍ୟବାଦ ଦେଇଛନ୍ତି। ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ଯୋଉ ବି ଇଲେକ୍ସନ ପ୍ରୋସେସଟା ହେଇଥିଲା ତା ଉପରେ କିଛି ପିଟିସନ ଯଦି ଥିଲା ସମସ୍ତ କିଛି କିଛି ପିଟିସନ ସେମାନେ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆଣନ୍ତି, ତଥାପି ମାନେ ଯୋଉମାନେ ସିଲେକ୍ଟେଡ୍ ହେଇକି ଆସନ୍ତି ତାଙ୍କ ଏଗେନଷ୍ଟ ଯଦି କୌଣସି କିଛି ଇସ୍ୟୁ ଥାଏ ସେଟା ଜିଲ୍ଲାପାଳ ପାଖରେ ଆସେ, ଆଉ ବାକି ସବୁ ଯୋଉଟା ବି ଗ୍ରାମ ପଞ୍ଚାୟତ ଆକ୍ଟ ଅନୁସାରେ ସେମାନେ କୋର୍ଟରେ ମଧ୍ୟ ସାହା ହେଇଛନ୍ତି, ଯୋଉଟା ବି ମାନ୍ୟବର କୋର୍ଟର ନିର୍ଦ୍ଦେଶ ଅଛି ସେଟା ଆମେ ପାଳନ କରିବୁ। କୋର୍ଟର ରାୟ ପରେ ଏବେ ସମସ୍ତ ଦୃଷ୍ଟିବାଧିତଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।